କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଏ ରେ। ମୋ ଭାଇ ଗୋଟେ ମଦୁଆ। ଅଜା ଆଈ, କକା, ଖୁଡ଼ି ଦେଇ, ବାପା ବୋଉ, ସାଙ୍ଗ ବେଙ୍ଗ, ମୁଁ ଆପଣମାନଙ୍କ ଜୋକର ଟୋକା, I I serious joker I I. ଘରେ କହିଲେ ତାକୁ ଟିକେ ବୁଝା, କିନ୍ତୁ ମୁଁ ଆମ ଘରଠୁ ବହୁତ ଦୂରରେ ରୁହେ। ସେଇଥିପାଇଁ ମୁଁ ଭାବିଲି କି ଭିଡ଼ିଓ ଟିକେ ବନେଇବି ଓ ମୋର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଭିଡ଼ିଓଟିକୁ ଦେଖିବେ। ହୋଇପାରେ କିଏ ପରିବର୍ତ୍ତନ ହେଇଯିବ ଭିଡ଼ିଓଟିକୁ ଦେଖିକି। ଏହା ଭାବିକି ବନେଇଲି। ଲୋକେ ମଦ ପିଅନ୍ତି, କେହି ଖୁସିରେ, କେହି ଦୁଃଖରେ, କେହି କେହି ବିନା କାରଣରେ ପିଅନ୍ତି। ତାପରେ ଯେତେବେଳେ ସେଇଟା ଅଭ୍ୟାସରେ ପରିଣତ ହେଇଯାଏ, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଛାଡ଼ି ପାରନ୍ତି ନାହିଁ। ବୋଇଲେ ଏଇଠି ଭାଇନା, ମୋତେ ଏଗୁଡ଼ା ଜମା ଦୁଃଖ ଲାଗେନି ଏକା। ମୋତେ ଦୁଃଖ ଲାଗେ ସେତେବେଳେ, ଯେତେବେଳେ ଗୋଟେ ଭେଣ୍ଡିଆ ଟୋକା ଗୋଟେ ବୃଦ୍ଧ ଲୋକଙ୍କ ଠାରୁ କଥାଟିଏ ଶୁଣିବା ପାଇଁ ବି ତା ପାଖରେ ଧୈର୍ଯ୍ୟ ନଥାଏ, ନିଜ ଉପରେ ନିଜର କାବୁ ନଥାଏ। ଯିଏ ଯିଏ ବି ମଦ ପିଅନ୍ତି, ତାଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ ଯେ ଆମର ଏଇ ଜୀବନଟା ଏଇ ପୃଥିବୀରେ ବହୁତ ସୀମିତ। ଆମେ କ୍ଷଣିକ ସମୟ ପାଇଁ ଏଇ ପୃଥିବୀକୁ ଆସିଅଛୁ। ଆମେ ଏଇ ପୃଥିବୀକୁ ଦୁଇଟା ଜିନିଷ ଅଳ୍ପ ପରିମାଣରେ ନେଇକି ଆସିଅଛୁ। ଗୋଟେ ହେଲା ସମୟ, ଆଉ ଗୋଟେ ହେଲା ଶକ୍ତି ବା ବଳ। ଆମେ ଜନ୍ମ ହେବା ମାତ୍ରକେ ମୃତ୍ୟୁକୁ ଅଗ୍ରସର ହେଉଛୁ। ଆମେ ବୃଦ୍ଧ ହେଉଛୁ ନା କି ପୁଣି ଥରେ ଯୌବନ ହେଉଛୁ। ଆମ ବୟସ କମି କମି ଯାଉଛି, ନା କି ବଢ଼ି ବଢ଼ି। ତମ ଯୌବନ ସମୟରେ ତମ ଶକ୍ତି ସବୁ ଚିର ଶିଖରରେ ଥାଏ। ତମେ କିଛି କଲନି ଯୌବନ ସମୟରେ, ଯେତେବେଳେ ତମର ଶକ୍ତି ସବୁ ଚିର ଶିଖରରେ ଅଛି। ତାପରେ ବୟସ ସହିତ ଶକ୍ତି ସବୁ କମ୍ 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 ହୋଇଯାଏ। ତାପରେ ଯେତେବେଳେ ତମେ କିଛି କରିବା ପାଇଁ ଚାହଁ, ତମ ପାଖରେ ବଳ ନଥାଏ। ତାପରେ ତାପରେ ମୃତ୍ୟୁ। ଯେବେ ତୁମେ ଅନୁଭବ କରିବ ତମେ ମରଣୀୟ, ତମେ ଏଠାରେ ଅସୀମ କାଳ ପର୍ଯ୍ୟନ୍ତ ଜୀବିତ ରହିବନି, ତମ ପାଖରେ ସୀମିତ ସମୟ ଅଛି, ସେତେବେଳେ ତମକୁ କିଛି ବି ଏଇଭଳି କାମ କରିବାକୁ ଇଚ୍ଛା ହବନି, ଯାହା ତମ ପାଇଁ ଟିକେ କିଛି ବି ମୂଲ୍ୟ ରଖେନି। ବୋଇଲେ ଭାଇନା, ତମ ପାଖରେ ପ୍ରୋବ୍ଲେମ୍ ଅଛି। ତମେ ବୋଇଲେ ଯଦି ପିଇବ, ତମ ଅସୁବିଧାଟା, ତମ ପ୍ରୋବ୍ଲେମଟା ବଢ଼ିବ ନା କମିବ ଏ? ବୋଇଲେ ତମେ ଏକା ସମାଧାନ ପାଇଁ ଚେଷ୍ଟା କରିବ ଏ, ପ୍ରୋବ୍ଲେମ୍ ନୁହେଁ ଏ। ଯଦି ବୋଇଲେ ତମ ଘରେ କିଏ ମଦ ପିଉଛି, ଆରେ ଲିପୁ ନା ଭାଇକିରେ, ଆରେ ତୋ ଭାଇକୁ ଟିକେ ବୁଝଉନୁ କିଆଁରେ? ଯାଉନୁ ଦେଖିବୁ, ପୋଖରୀ ପାଖରେ କେମିତି ମଦ ପିଇକି ଷଣ୍ଢଟା ଭଳିଆ ଗଡୁଛି ଏକା। ମୁଁ ବୁଝିପାରୁଛି, କେହି ଯଦି ତମକୁ ଏଇଭଳିଆ କହିବ, ତମକୁ ପୁରା ଏଠି ଲାଗିବ, ବହୁତ ଖରାପ ଲାଗିବ। ତାପରେ ପୋଖରୀ ପାଖକୁ ଯାଇକି ଭାଇକୁ ବାଡେଇବାକୁ ଇଚ୍ଛା ହବ। ହୁସିଆର, ଜମା ଏମିତି କରିବନି। ଯିଏ କହିଲା ତାକୁ ପଦେ ଦି ପଦ ଶୁଣେଇଦବ, କିନ୍ତୁ ନିଜ ଘର ଲୋକଙ୍କୁ ଗାଳି ଦବନି କି ପିଟିବନି। ଆମେ ମଣିଷରେ ବୋଇଲେ ଆମକୁ ଭଲ ପାଇବା ଦରକାର। ହୋସ୍ ଆସିଲା ପରେ ତାକୁ ଭଲ ପାଇବା ଦିଅ, ସ୍ନେହ ଦିଅ, ତାକୁ ଭଲରେ ପଚାର ସିଏ କ'ଣ ପାଇଁ ମଦ ପିଉଛି। ତାକୁ ପଚାର ଓ ମୁଁ କହିଥିବା କଥା ଗୁଡ଼ାକୁ, ଯେଉଁ ପ୍ରଥମେ କହିଥିଲି, ତାକୁ ବୁଝାଅ। ତମେ ପରିବାରରେ ତାର, ତମେ ବି ଯଦି ତାକୁ ଗାଳି ଦେବ, ଥଟ୍ଟା କରିବ, ପରିହାସ କରିବ, ସିଏ କାହା ପାଖକୁ ଯିବରେ କହିବା ପାଇଁ ତା ଦୁଃଖ କଥା? ହୋଇପାରେ ସିଏ ମାନସିକ ଚାପରେ ଥିବ, କୌଣସି ପ୍ରକାର ଆଉ ଦୁଃଖରେ ଥିବ। ତାକୁ ସ୍ନେହ କର, ତାକୁ କୁଣ୍ଢେଇ ପକାଅରେ, ତାକୁ ଭଲ ପାଅ, ତା ସହ କଥାବାର୍ତ୍ତା କର, ତାକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ କହୁନି କି ମୁଁ ଆଜି କହିଲି ଆଉ କାଲି ତମେ ମଦ ଛାଡ଼ିଦେବ। ଏମିତି କେବେ ହୋଇନି କି ହବନି। ତଥାପି ବି ଯଦି ତମେ ଛାଡ଼ି ପାରୁନ, ଘରକୁ ଆଣିକି ଚୁପଚାପ ପିଅ। ଯେତେବେଳେ ଅତି ହେଇଯିବ, ତମେ କଣ୍ଟ୍ରୋଲ କରିପାରିବନି, ସେତେବେଳେ। କିନ୍ତୁ ଏପଟେ ସେପଟେ ବୁଲିକି ପିଅନି। ଯେପର୍ଯ୍ୟନ୍ତ ତମେ ନିଜେ ହୃଦୟଙ୍ଗମ ନ କରିଛ, ତମେ ଯେତେ ନିଶା ମୁକ୍ତ ଔଷଧ ଖାଇଲେ ମଧ୍ୟ ତମେ ଜମା ଛାଡ଼ି ପାରିବନି। ଦେଖ ଭାଇ, ମୁଁ ଭାବୁନି କି ମୁଁ କହିକି କାହାକୁ ବଦଳେଇ ଦେଇପାରିବି। ସେଇଟା ଖାଲି ଭଗବାନ ହିଁ କରିପାରିବେ। କିନ୍ତୁ ମୁଁ ଯାହା କହିଲି, ମୁଁ ଭାବୁଛି ନିରାଟ ସତ୍ୟ। ତମେ ଗ୍ରହଣ କର କିମ୍ବା ନ କର, ମୁଁ ସମସ୍ତଙ୍କ ଭଲ କାମନା କରୁଛି କି ସମସ୍ତେ ଭଲ ମଣିଷଟେ ହେଇଯାଅ ଭାଇ। ଆଉ ଖୁସିରେ ରୁହ। ଜୀବନଟା ବହୁତ ଛୋଟ ଭାଇ। ସମସ୍ତଙ୍କୁ ଭଲ ପାଅ, ନାଚ ଗାଅ, ଏନ୍ଜୟ କର। ଯାହା ତମେ କରିପାରୁଛ କର, ଯାହା କରି ନ ପାରୁଛ ଏତେ ଚାପ ନିଅନି। ଏଇଠି ଖୁସିରେ ରୁହ। ଭିଡ଼ିଓର ବିଷୟଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦିଅ। ମୋର ଗୋଟେ ୟୁଟ୍ୟୁବରେ ଏଇ ସେମ୍ ନାମରେ, I I series joker I I, ଏଇ ସେମ୍ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତାକୁ ବି ସବସ୍କ୍ରାଇବ୍ କରିଦିଅ ସେଇଠି ଯାଇକି। ଆଉ ମୁଁ ଏଇଭଳିଆ ବିଷୟକୁ ନେଇକି ଆହୁରି ମଧ୍ୟ ଭିଡ଼ିଓ ତିଆରି କରିବି। ଏଇ ଭିଡ଼ିଓଟିକୁ ତୁମର ଏପରି ଏକ ଗୋଟେ ସାଙ୍ଗ ପାଖକୁ ସେୟାର କରିଦିଅ, ଯାହାକୁ ନିଶା ଛାଡ଼ିବା ଅତ୍ୟନ୍ତ ଜରୁରୀ। କମେଣ୍ଟ ବି କରିଦିଅ ମୋତେ ଟିକେ ଉତ୍ସାହିତ କରିବା ପାଇଁ। ରହିଲି, ମୁଁ ଆପଣମାନଙ୍କ ଜୋକର ଟୋକା, I I series joker I I.